ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି 14 ଜୁନ ରବିବାରର ମେଷରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ। ତେବେ ପ୍ରଥମେ ଜାଣିବା ମେଷ ରାଶିର ବିଷୟରେ। ଆଜି ଶକ୍ତି ଏବଂ ନିର୍ଭୀକତାର ଗୁଣଗୁଡ଼ିକ ଆପଣଙ୍କ ମାନସିକ କ୍ଷମତାକୁ ବୃଦ୍ଧି କରିବ। ଯେକୌଣସି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏହି ଗତିକୁ ବଜାୟ ରଖନ୍ତୁ। ଆଜି ଆପଣ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଟଙ୍କା ବିନିଯୋଗ କରିପାରିବେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଆଣିପାରେ। ବୈବାହିକ ସମ୍ପର୍କରେ ପ୍ରବେଶ କରିବା ପାଇଁ ଏହା ଏକ ଭଲ ସମୟ। ଯଦି ଆପଣ ନିଜକୁ ଖୋଲାଖୋଲି ଭାବରେ ପ୍ରକାଶ କରନ୍ତି, ତେବେ ଆପଣଙ୍କର ପ୍ରେମ ଆଜି ପ୍ରେମର ଦୂତ ରୂପରେ ଆପଣଙ୍କ ପାଖକୁ ଆସିବ। ଏହା ସମ୍ଭବ ଯେ ଆପଣଙ୍କ ଅତୀତର କେହି ଆଜି ଆପଣଙ୍କ ସହିତ ଯୋଗାଯୋଗ କରିବେ ଏବଂ ଏହି ଦିନକୁ ସ୍ମରଣୀୟ କରିବେ। ଯଦିଓ ଜୀବନ ସର୍ବଦା କିଛି ନୂତନ ଏବଂ ଆଶ୍ଚର୍ଯ୍ୟଜନକ ଜିନିଷ ଆଣିଥାଏ, ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କ ଏକ ଅନନ୍ୟ ଦିଗ ଦେଖି ଖୁସିରେ ଆଶ୍ଚର୍ଯ୍ୟ ହେବେ। ବଗିଚା କାମ ଆପଣଙ୍କ ପାଇଁ ଆରାମଦାୟକ ହୋଇପାରେ। ଏହା ପରିବେଶକୁ ମଧ୍ୟ ଲାଭଦାୟକ କରିବ। ଆଜିର ପ୍ରତିକାର, ଜେଜେମା କିମ୍ବା ବୃଦ୍ଧ ବ୍ୟକ୍ତିଙ୍କୁ ସମ୍ମାନ କରିବା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିର ବିଷୟରେ। ଅଯଥା ଚିନ୍ତାଧାରା ଉପରେ ନିଜର ଶକ୍ତି ନଷ୍ଟ କରନ୍ତୁ ନାହିଁ, ବରଂ ଏହାକୁ ସଠିକ୍ ଦିଗରେ ପରିଚାଳନା କରନ୍ତୁ। ଚନ୍ଦ୍ରର ସ୍ଥିତି ଯୋଗୁଁ ଆଜି ଆପଣଙ୍କ ଟଙ୍କା ଅନାବଶ୍ୟକ ଜିନିଷରେ ଖର୍ଚ୍ଚ ହୋଇପାରେ। ଯଦି ଆପଣଙ୍କୁ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ, ତେବେ ଆପଣଙ୍କ ଜୀବନସାଥୀ କିମ୍ବା ପିତାମାତାଙ୍କ ସହିତ ଆଲୋଚନା କରନ୍ତୁ। ବ୍ୟକ୍ତିଗତ ସମସ୍ୟାରେ ସାହାଯ୍ୟ କରି ଆପଣ ଜଣେ ବୃଦ୍ଧ ସମ୍ପର୍କୀୟଙ୍କ ଆଶୀର୍ବାଦ ପାଇପାରିବେ। ଆପଣଙ୍କର ଆବେଗକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଏହା ଆପଣଙ୍କ ପ୍ରେମ ସମ୍ପର୍କକୁ ବିପଦରେ ପକାଇପାରେ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଆପଣଙ୍କ ଶବ୍ଦଗୁଡ଼ିକୁ ସତର୍କତାର ସହିତ ବାଛନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ଖରାପ ସ୍ୱାସ୍ଥ୍ୟ ଆପଣଙ୍କ କାମକୁ ପ୍ରଭାବିତ କରିପାରେ, କିନ୍ତୁ ଆପଣ କୌଣସି ପ୍ରକାରେ ଜିନିଷଗୁଡ଼ିକୁ ପରିଚାଳନା କରିପାରିବେ। ଆଜିର ପ୍ରତିକାର, ପୂଜା ସମୟରେ ଆପଣଙ୍କ ପ୍ରିୟ ଦେବତାଙ୍କୁ ଲାଲ ସିନ୍ଦୁର ଅର୍ପଣ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶିର ବିଷୟରେ। ବନ୍ଧୁମାନେ ଆପଣଙ୍କୁ ଏପରି ଜଣେ ବିଶେଷ ବ୍ୟକ୍ତିଙ୍କ ସହିତ ପରିଚିତ କରାଇବେ, ଯାହାଙ୍କ ଆପଣଙ୍କ ଚିନ୍ତାଧାରାରେ ଗଭୀର ପ୍ରଭାବ ପଡ଼ିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କ୍ଷତିପୂରଣ ଏବଂ ଋଣ ଶେଷରେ ମୁକ୍ତ ହୋଇଯିବ। ଆଜି ଆପଣଙ୍କ ପରିବାରର ସଦସ୍ୟଙ୍କ ଆବଶ୍ୟକତା ପୂରଣ କରିବା ଆପଣଙ୍କର ପ୍ରାଥମିକ ହେବା ଉଚିତ। ଯଦି ଆପଣ ଡେଟ୍କୁ ଯାଉଛନ୍ତି, ତେବେ ବିବାଦୀୟ ପ୍ରସଙ୍ଗ ଉଠାଇବା ଏଡ଼ାନ୍ତୁ। ଏହି ଦିନ ଆପଣ ନିଜ ପାଇଁ ସମୟ ଦେବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ନିଜ ପାଇଁ ସମୟ ପାଇବେ ନାହିଁ। ଦିନସାରା ଆପଣଙ୍କ ଜୀବନସାଥୀଙ୍କ ସହ ଯୁକ୍ତିତର୍କ ପରେ ଆପଣଙ୍କର ଏକ ସୁନ୍ଦର ସନ୍ଧ୍ୟା ହେବ। ପରିବାର କିମ୍ବା ବନ୍ଧୁମାନଙ୍କ ସହିତ ସମୟ ବିତାଇବାର ସମ୍ଭାବନା ଅଛି। ଆପଣ ଚିଡ଼ଚିଡ଼ା କିମ୍ବା ଫସି ରହିଥିବା ଅନୁଭବ କରିପାରନ୍ତି, କାରଣ ଅନ୍ୟମାନେ କିଣାକାଟା କରିବାରେ ବ୍ୟସ୍ତ ରହିପାରନ୍ତି। ଆଜିର ପ୍ରତିକାର, ଭୈରବ ମନ୍ଦିରରେ କ୍ଷୀର ଅର୍ପଣ କରିବା ଦ୍ୱାରା ଆପଣଙ୍କ ପାରିବାରିକ ଜୀବନରେ ଉନ୍ନତି ଆସିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶିର ବିଷୟରେ। ଧୈର୍ଯ୍ୟ ରଖନ୍ତୁ, କାରଣ ଆପଣଙ୍କର ଜ୍ଞାନ ଏବଂ ପ୍ରୟାସ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ଆଣିଦେବ। ଆଜି ଆପଣ ବନ୍ଧୁମାନଙ୍କ ସହିତ ଏକ ପାର୍ଟିରେ ବହୁତ ଟଙ୍କା ଖର୍ଚ୍ଚ କରିପାରନ୍ତି, କିନ୍ତୁ ଏହା ସତ୍ତ୍ୱେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପାରିବାରିକ ଉତ୍ତେଜନା ଆପଣଙ୍କୁ ବିଚଳିତ କରିବାକୁ ଦିଅନ୍ତୁ ନାହିଁ। ଖରାପ ସମୟ ଆମକୁ ବହୁତ କିଛି ଦେଖାଇଥାଏ। ସନ୍ଧ୍ୟା ଆସିବା ସହିତ ହଠାତ୍ ଏକ ପ୍ରେମ ସମ୍ପର୍କିତ ପ୍ରବୃତ୍ତି ଆପଣଙ୍କ ମନ ଏବଂ ହୃଦୟକୁ କବ୍ଜା କରିପାରେ। ସେମିନାର ଏବଂ ପ୍ରଦର୍ଶନୀ ଆପଣଙ୍କୁ ନୂତନ ସୂଚନା ଏବଂ ତଥ୍ୟ ପ୍ରଦାନ କରିବ। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ପାଇଁ କିଛି ବିଶେଷ କରିବାକୁ ଯାଉଛନ୍ତି। ଆଜି ଆପଣ ସମସ୍ତ ଚିନ୍ତାକୁ ଭୁଲିଯାଇ ଆପଣଙ୍କର ସୃଜନଶୀଳତାକୁ ବାହାର କରିପାରିବେ। ଆଜି ପାଇଁ ଆପଣଙ୍କ ପ୍ରତିକାର ହେଲା, 108 ଦିନ ପର୍ଯ୍ୟନ୍ତ ଲଗାତାର ଯେକୌଣସି ବୟସ୍କା ମହିଳାଙ୍କ ପାଦ ଛୁଇଁବା ପାରିବାରିକ ସୁଖ ପାଇଁ ଲାଭଦାୟକ ହେବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶିର ବିଷୟରେ। ଆଜି ଆପଣଙ୍କର ଶକ୍ତି ସ୍ତର ଉଚ୍ଚ ରହିବ। ଆର୍ଥିକ ଉନ୍ନତି ନିଶ୍ଚିତ। ଆଜି ସମ୍ବେଦନଶୀଳ ଘରୋଇ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆପଣ ଆପଣଙ୍କର ବୁଦ୍ଧିମତ୍ତା ଏବଂ ପ୍ରଭାବ ବ୍ୟବହାର କରିବା ଉଚିତ। ଆପଣ ପ୍ରେମକୁ ପୂର୍ଣ୍ଣ ଭାବରେ ଉପଭୋଗ କରିପାରନ୍ତି। ଜୀବନର ବ୍ୟସ୍ତତା ମଧ୍ୟରେ ଆପଣ ଆଜି ନିଜ ପାଇଁ ପ୍ରଚୁର ସମୟ ପାଇବେ ଏବଂ ଆପଣଙ୍କର ପ୍ରିୟ କାର୍ଯ୍ୟକଳାପ ଗୁଡ଼ିକୁ ଅନୁସରଣ କରିପାରିବେ। ଆପଣଙ୍କ ଜୀବନସାଥୀ ଆଜି ଶକ୍ତି ଏବଂ ପ୍ରେମରେ ପରିପୂର୍ଣ୍ଣ। ଆପଣ ସର୍ବଦା ଆପଣ ଯାହା କହିଛନ୍ତି ତାହା ଠିକ୍ ବୋଲି ଧରି ନିଅନ୍ତି। ଏହା ଠିକ୍ ନୁହେଁ। ଆପଣଙ୍କ ଚିନ୍ତାଧାରାରେ ନମନୀୟ ରୁହନ୍ତୁ। ଆଜି ପାଇଁ ଆପଣଙ୍କ ପ୍ରତିକାରଟି ହେଲା, ମାନସିକ ଶାନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଏକ ରୂପା କଙ୍କଣ କିମ୍ବା ରୂପା ଚେନ୍ ପିନ୍ଧନ୍ତୁ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶିର ବିଷୟରେ। ନିରାଶାବାଦୀ ମନୋଭାବ ପରିହାର କରନ୍ତୁ, କାରଣ ଏହା କେବଳ ଆପଣଙ୍କର ସମ୍ଭାବନାକୁ ହ୍ରାସ କରିବ ନାହିଁ, ବରଂ ଆପଣଙ୍କ ଶରୀରର ଆଭ୍ୟନ୍ତରୀଣ ସନ୍ତୁଳନକୁ ମଧ୍ୟ ବ୍ୟାହତ କରିବ। ଦିନର ଦ୍ୱିତୀୟାର୍ଦ୍ଧ ଆର୍ଥିକ ଲାଭ ଆଣିବ। ଆପଣ ଯାହା କରନ୍ତି ତାହା ଉପରେ ନିର୍ଭର ନ କରି ଆପଣ ଯେଉଁ ଲୋକଙ୍କ ସହିତ ରୁହନ୍ତି, ସେମାନେ ଆପଣଙ୍କ ଉପରେ ବହୁତ ଖୁସି ହେବେ ନାହିଁ। ଆପଣ ଏପରି ଏକ ବନ୍ଧୁଙ୍କୁ ଭେଟିବେ ଯିଏ ଆପଣଙ୍କ ବିଷୟରେ ଚିନ୍ତା କରନ୍ତି ଏବଂ ଆପଣଙ୍କୁ ବୁଝନ୍ତି। ସେମିନାର ଏବଂ ପ୍ରଦର୍ଶନୀ ଆପଣଙ୍କୁ ନୂତନ ସୂଚନା ଏବଂ ତଥ୍ୟ ପ୍ରଦାନ କରିବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ପ୍ରେମ ଏବଂ ପ୍ରେମର ପୁରୁଣା ଦିନଗୁଡ଼ିକୁ ପୁନର୍ଜୀବିତ କରିପାରିବେ। କଷ୍ଟର ଦିନ ଶେଷ ହୋଇଛି। ଏବେ ଆପଣ ଆପଣଙ୍କ ଜୀବନକୁ ନୂତନ ଦିଗ ଦେବା ବିଷୟରେ ବିଚାର କରିବା ଉଚିତ। ଆଜିର ପ୍ରତିକାରଟି ହେଲା, କଳା ଏବଂ ଧଳା ମୁକ୍ତାର ହାର ପିନ୍ଧିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶିର ବିଷୟରେ। ଅସ୍ୱସ୍ତି ଆପଣଙ୍କ ମାନସିକ ଶାନ୍ତିକୁ ବିଚଳିତ କରିପାରେ, କିନ୍ତୁ ଜଣେ ବନ୍ଧୁ ଆପଣଙ୍କ ସମସ୍ୟାର ସମାଧାନ କରିବାରେ ବହୁତ ସହାୟକ ହେବ। ଚାପ ଏଡ଼ାଇବା ପାଇଁ ଶାନ୍ତ ସଙ୍ଗୀତର ଆଶ୍ରୟ ନିଅନ୍ତୁ। ଅପ୍ରତ୍ୟାଶିତ ଖର୍ଚ୍ଚ ଆପଣଙ୍କ ଆର୍ଥିକ ବୋଝକୁ ବୃଦ୍ଧି କରିପାରେ। ପରିବାର ସଦସ୍ୟଙ୍କ ସହିତ ଏକ ଆରାମଦାୟକ ଏବଂ ଶାନ୍ତିପୂର୍ଣ୍ଣ ଦିନ ଉପଭୋଗ କରନ୍ତୁ। ଯଦି ଲୋକମାନେ ଆପଣଙ୍କ ପାଖକୁ ସମସ୍ୟା ନେଇ ଆସନ୍ତି, ତେବେ ସେମାନଙ୍କୁ ଅଣଦେଖା କରନ୍ତୁ ଏବଂ ସେମାନଙ୍କୁ ଆପଣଙ୍କ ମାନସିକ ଶାନ୍ତିକୁ ବିଚଳିତ କରିବାକୁ ଦିଅନ୍ତୁ ନାହିଁ। ରୋମାଣ୍ଟିକ୍ ଦୃଷ୍ଟିକୋଣରୁ ଏହା ଏକ ଭଲ ଦିନ। ଆଜି ଆପଣ ସମସ୍ତ ସମ୍ପର୍କ ଏବଂ ସମ୍ପର୍କୀୟଙ୍କ ଠାରୁ ଦୂରରେ ଦିନଟି ବିତାଇବାକୁ ଚାହିଁବେ, ଏପରି ସ୍ଥାନରେ ଯେଉଁଠାରେ ଆପଣ ଶାନ୍ତି ପାଆନ୍ତି। ଆପଣଙ୍କ ବୈବାହିକ ଜୀବନ ଶାରୀରିକ ସୁଖ ଦୃଷ୍ଟିରୁ କିଛି ସୁନ୍ଦର ପରିବର୍ତ୍ତନ ଅନୁଭବ କରିପାରିବେ। ଆଜିର ପ୍ରତିକାରଟି ହେଲା, ଆପଣଙ୍କ କପାଳରେ ଧଳା ଚନ୍ଦନ ତିଲକ ଲଗାଇବା ଦ୍ୱାରା ଆପଣଙ୍କ ଆର୍ଥିକ ପରିସ୍ଥିତିରେ ଉନ୍ନତି ଆସିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶିର ବିଷୟରେ। ଭଜା ଖାଦ୍ୟ ପରିହାର କରନ୍ତୁ ଏବଂ ପ୍ରତିଦିନ ବ୍ୟାୟାମ କରନ୍ତୁ। ଆପଣଙ୍କ ଖର୍ଚ୍ଚ ଏବଂ ବିଲ୍ ପାଇଁ ହଠାତ୍ ଟଙ୍କା ଆସିଯିବ। ରୋଷେଇ ଘରର ଆବଶ୍ୟକୀୟ ଜିନିଷ କିଣିବା ଆପଣଙ୍କୁ ସନ୍ଧ୍ୟାରେ ବ୍ୟସ୍ତ ରଖିବ। ଭାବପ୍ରବଣ ଅଶାନ୍ତି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଜୀବନର ଜଟିଳତାକୁ ବୁଝିବା ପାଇଁ ଆପଣ ଆଜି ପରିବାର ଜଣେ ବରିଷ୍ଠ ସଦସ୍ୟଙ୍କ ସହିତ ସମୟ ବିତାଇ ପାରନ୍ତି। ଆପଣଙ୍କ ବୈବାହିକ ଜୀବନରେ ସ୍ଥିରତା ଯୋଗୁଁ ବିରକ୍ତ ହୋଇ ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ଆପଣ ଏପରି କୌଣସି ବ୍ୟକ୍ତିଙ୍କ ଠାରୁ ଫୋନ୍ ପାଇପାରନ୍ତି, ଯାହାଙ୍କ ସହିତ ଆପଣ ବହୁତ ଦିନ ଧରି କଥା ହେବାକୁ ଚାହୁଁଛନ୍ତି। ଅନେକ ପୁରୁଣା ସ୍ମୃତି ତାଜା ହୋଇଯିବ ଏବଂ ଆପଣ ସମୟକୁ ଫେରିଯିବେ। ଆଜିର ପ୍ରତିକାର, ବୈବାହିକ ସୁଖ ହାସଲ କରିବା ପାଇଁ ଆପଣଙ୍କ ଖାଦ୍ୟରେ କେଶର ବ୍ୟବହାର କରନ୍ତୁ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶିର ବିଷୟରେ। କୋଲେଷ୍ଟ୍ରଲ ଅଧିକ ଥିବା ଖାଦ୍ୟ ଏବଂ ପାନୀୟ ପରିହାର କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ସଞ୍ଚୟ କାମରେ ଆସିପାରେ, କିନ୍ତୁ ଏହାକୁ ହରାଇବା ପାଇଁ ଆପଣ ଦୁଃଖିତ ମଧ୍ୟ ହେବେ। ଆପଣଙ୍କ ଜିଦ୍ଖୋର ସ୍ୱଭାବ ଆପଣଙ୍କ ପିତାମାତାଙ୍କ ମନର ଶାନ୍ତି ହରଣ କରିପାରେ। ଆପଣଙ୍କୁ ସେମାନଙ୍କ ପରାମର୍ଶ ପାଳନ କରିବାକୁ ପଡ଼ିବ। ସକାରାତ୍ମକ ଚିନ୍ତା କରିବାରେ କୌଣସି କ୍ଷତି ନାହିଁ। ଆପଣଙ୍କ ପ୍ରିୟଜନଙ୍କ ଅତୀତର ଭୁଲକୁ କ୍ଷମା କରି ଆପଣଙ୍କ ଜୀବନକୁ ଉନ୍ନତି କରିପାରିବ। ଆଜି ଆପଣ ସମସ୍ତ ସମ୍ପର୍କରୁ ନିଜକୁ ଦୂରେଇ ରଖିବାକୁ ଏବଂ ଏପରି କୌଣସି ସ୍ଥାନରେ ଦିନ ବିତାଇବାକୁ ଚାହିଁପାରନ୍ତି, ଯାହା ଆପଣଙ୍କୁ ଶାନ୍ତି ଆଣିଥାଏ। ଏହା ସମ୍ଭବ ଯେ ଆପଣଙ୍କ ପିତାମାତା ଆପଣଙ୍କ ଜୀବନସାଥୀଙ୍କୁ କିଛି ଚମତ୍କାର ଆଶୀର୍ବାଦ ଦେବେ, ଯାହା ଆପଣଙ୍କ ବୈବାହିକ ଜୀବନକୁ ଆହୁରି ଉନ୍ନତ କରିବ। ଆଜି ଆପଣ କୌଣସି ବନ୍ଧୁଙ୍କ ଯୋଗୁଁ ବଡ଼ ସମସ୍ୟାରେ ପଡ଼ିବା ଏଡ଼ାଇ ପାରନ୍ତି। ଆଜିର ପ୍ରତିକାର, ଦୁର୍ଗା ମନ୍ଦିରରେ ପ୍ରସାଦ ଅର୍ପଣ କରିବା ଏବଂ ଗରିବଙ୍କ ମଧ୍ୟରେ ବଣ୍ଟନ କରିବା ଦ୍ୱାରା ଆପଣଙ୍କ ପାରିବାରିକ ଜୀବନ ଉନ୍ନତ ହେବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶିର ବିଷୟରେ। ଆଜି ସୃଜନଶୀଳ ହେବ ହବି ଆପଣଙ୍କ ଶାନ୍ତିର ଭାବନା ଆଣିବ। ଛୋଟ ବ୍ୟବହାରରେ ଜଡ଼ିତ ଲୋକମାନେ ସେମାନଙ୍କ ନିକଟତର ବ୍ୟକ୍ତିଙ୍କ ଠାରୁ ପରାମର୍ଶ ପାଇପାରନ୍ତି, ଯାହା ଆର୍ଥିକ ଲାଭ ଆଣିପାରେ। ଆପଣ ବନ୍ଧୁ ଏବଂ ପରିବାର ସହିତ ମଜାଦାର ସମୟ ବିତାଇବେ। ଆପଣଙ୍କ ପ୍ରେମିକା କିମ୍ବା ପ୍ରେମିକଙ୍କ ସହିତ ଅଭଦ୍ର ବ୍ୟବହାର କରନ୍ତୁ ନାହିଁ। ଆପଣ ନିଜ ପାଇଁ ସମୟ କିପରି ଦେବେ ତାହା ଜାଣନ୍ତି ଏବଂ ଆଜି ଆପଣଙ୍କ ପାଖରେ ପ୍ରଚୁର ଖାଲି ସମୟ ରହିବାର ସମ୍ଭାବନା ଅଛି। ଆପଣଙ୍କ ଖାଲି ସମୟରେ ଆପଣ କୌଣସି ଖେଳ ଖେଳିପାରିବେ କିମ୍ବା ଜିମ୍ ଯାଇପାରିବେ। ଆପଣ ଆପଣଙ୍କ ବୈବାହିକ ଜୀବନରେ କିଛି ଗୋପନୀୟତାର ଆବଶ୍ୟକତା ଅନୁଭବ କରିବେ। ସଫଳତାର ସ୍ୱପ୍ନ ଦେଖିବା ଖରାପ ନୁହେଁ, କିନ୍ତୁ ଦିବାସ୍ୱପ୍ନରେ ହଜିଯିବା କ୍ଷତିକାରକ ହୋଇପାରେ। ଆଜିର ପ୍ରତିକାରଟି ହେଲା, ଏକ ଭଲ ପ୍ରେମ ଜୀବନ ପାଇଁ ଜଣେ ଗରିବ ବ୍ୟକ୍ତିଙ୍କୁ ଏକ ଚମଡ଼ା ଜୋତା ଦାନ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶିର ବିଷୟରେ। ଆପଣଙ୍କ ପରିବାରର ଆପଣଙ୍କ ଠାରୁ ବହୁତ ଆଶା ରଖିଛି, ଯାହା ଆପଣଙ୍କୁ ବିରକ୍ତ କରିପାରେ। ଆଜି ଆପଣ ଭଲ ପରିମାଣରେ ଟଙ୍କା ରୋଜଗାର କରିବେ, କିନ୍ତୁ ଖର୍ଚ୍ଚ ବୃଦ୍ଧି ପାଇବା ଦ୍ୱାରା ସଞ୍ଚୟ କରିବା କଷ୍ଟକର ହୋଇଯିବ। ଆପଣଙ୍କ ପରିବାରର ସଦସ୍ୟମାନେ ଯାହା କୁହନ୍ତି ତାହା ସହ ଆପଣ ସହମତ ନ ହୋଇପାରନ୍ତି, କିନ୍ତୁ ଆପଣ ସେମାନଙ୍କ ଅଭିଜ୍ଞତାରୁ ଶିଖିବାକୁ ଚେଷ୍ଟା କରିବା ଉଚିତ। ଯେଉଁମାନେ ନିର୍ବନ୍ଧ କରିଛନ୍ତି, ସେମାନେ ସେମାନଙ୍କ ମଙ୍ଗେତରଙ୍କ ଠାରୁ ବହୁତ ଖୁସି ପାଇବେ। ଆଜିକାଲି ନିଜ ପାଇଁ ସମୟ ଖୋଜିବା କଷ୍ଟକର, କିନ୍ତୁ ଆଜି ଏପରି ଏକ ଦିନ ଯେତେବେଳେ ଆପଣଙ୍କ ପାଖରେ ନିଜ ପାଇଁ ପ୍ରଚୁର ସମୟ ରହିବ। ଆଜି ଆପଣ ସମୟକୁ ଫେରିଯାଇ ଆପଣଙ୍କ ବିବାହର ପ୍ରାରମ୍ଭିକ ଦିନର ପ୍ରେମ ଏବଂ ପ୍ରେମ ଅନୁଭବ କରିପାରିବେ। ଆପଣ ଆପଣଙ୍କ ହୃଦୟର ଦୁଃଖ ଜଣେ ବନ୍ଧୁ କିମ୍ବା ନିକଟ ସମ୍ପର୍କୀୟଙ୍କ ସହିତ ବାଣ୍ଟି ପାରିବେ। ଆଜିର ପ୍ରତିକାର, ତୁଳସୀ ପତ୍ର ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶିର ବିଷୟରେ। ବ୍ୟସ୍ତବହୁଳ ଦିନ ସତ୍ତ୍ୱେ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିବ। ଆପଣଙ୍କର ଶୀଘ୍ର ଟଙ୍କା ରୋଜଗାର କରିବାର ପ୍ରବଳ ଇଚ୍ଛା ରହିବ। ଆପଣଙ୍କ ସମ୍ପର୍କୀୟଙ୍କ ଘରକୁ ଏକ ଛୋଟ ଯାତ୍ରା ଆପଣଙ୍କ ବ୍ୟସ୍ତବହୁଳ ଦିନ ମଧ୍ୟରେ ଆରାମ ଏବଂ ଆରାମ ପ୍ରଦାନ କରିବ। ଆପଣଙ୍କୁ ହୃଦସ୍ପନ୍ଦନ ଆପଣଙ୍କ ପ୍ରିୟଜନଙ୍କ ସହିତ ସମନ୍ୱୟ ରକ୍ଷା କରିବ। ଆପଣଙ୍କ ଜୀବନରେ ପ୍ରେମର ଏକ ଲହରୀ ଆଣିବ। ଏହି ରାଶିରେ ଜନ୍ମିତ ଲୋକମାନେ ସେମାନଙ୍କର ଖାଲି ସମୟରେ କିଛି ସୃଜନଶୀଳ କରିବାକୁ ଯୋଜନା କରିବେ, କିନ୍ତୁ ଏହି ଯୋଜନା ଗୁଡ଼ିକୁ ସଫଳ ହେବ ନାହିଁ। ଏହି ଦିନ ବୈବାହିକ ଜୀବନ ଦୃଷ୍ଟିକୋଣରୁ ଉତ୍କୃଷ୍ଟ ହେବ। ନକ୍ଷତ୍ର ଗୁଡ଼ିକ ନିକଟବର୍ତ୍ତୀ ସ୍ଥାନକୁ ସମ୍ଭାବ୍ୟ ଯାତ୍ରା ସୂଚାଇଥାଏ। ଏହି ଯାତ୍ରା ଉପଭୋଗ୍ୟ ହେବ ଏବଂ ଆପଣଙ୍କ ସହିତ ପ୍ରିୟଜନ ମଧ୍ୟ ରହିବେ। ଆଜିର ପ୍ରତିକାର, ପାଣିରେ ମିଠା ବୁଡ଼ାଇ ଦେବା ଦ୍ୱାରା ଆପଣଙ୍କ ପ୍ରେମ ଜୀବନରେ ଉନ୍ନତି ଆସିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର ମେଷରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ। ତେବେ ଏମିତି ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।